ନମସ୍କାର, ଏକ ନୂତନ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶାରେ ମହାସଂଗ୍ରାମ ଲଢ଼େଇର ପ୍ରଥମ ପାହାଚ। ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଓଡ଼ିଶାରେ ଗଠିତ ହେଲା କୋର୍ କମିଟି। ଦେଖନ୍ତୁ, ଏହି ହେଉଛି NMOPS, National Movement for Old Pension Scheme ତରଫରୁ ଜାରି କରାଯାଇଥିବା ସୂଚନା। ଓଡ଼ିଶାରେ ସମସ୍ତ ଡିପାର୍ଟମେଣ୍ଟକୁ ଏକାଠି କରି, ସେ ଶିକ୍ଷା ବିଭାଗଠୁ ଆରମ୍ଭ କରି ସେ ପ୍ରଶାସନିକ ବିଭାଗ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କର ସଂଘ ଏକତ୍ରିତ ହେଲେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ। ଏ ଓଡ଼ିଶାର କର୍ମଚାରୀମାନଙ୍କର, NPS କର୍ମଚାରୀମାନଙ୍କ ପାଇଁ ଏକ ଆଶା ଓ ନୂତନ ପ୍ରେରଣା ଯୋଗାଇ ଦେବ। ଚାଲନ୍ତୁ, ସମସ୍ତେ ଏକ ହେଇ ଏହି ମହାସଂଗ୍ରାମରେ ଭାଗିଦାରୀ ହେବା ଏବଂ ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ଠାରୁ ଛଡ଼ାଇ ଆଣିବା। ଏହା ହିଁ ଓଡ଼ିଆ ଏଜୁକେସନ୍ ତରଫରୁ ସମସ୍ତ NPS କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ଦେଖିବା, ଏହି ଯେଉଁ NMOPS, National Old Pension ସ୍କିମ୍ରେ ଓଡ଼ିଶାର କେଉଁ କେଉଁ ବିଭାଗର କର୍ମଚାରୀମାନେ ଦାୟିତ୍ୱରେ ଭାଗ ନେଇଛନ୍ତି, ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଏ ହେଉଛି ଓଡ଼ିଶା NMOPS। It is to inform that the National Executive Committee, NMOPS, has decided to make the following appointments for NMOPS chapter of Odisha State on an ad hoc basis. They shall continue in the said post until further orders as decided by the National Executive Committee of the NMOPS in concurrence with the core committee of NMOPS. ଦେଖନ୍ତୁ, ଓଡ଼ିଶାର ଏହି କର୍ମଚାରୀମାନେ ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ମୁଭମେଣ୍ଟ ଆରମ୍ଭ ହୋଇଛି, ତା'ର ନେତୃତ୍ୱ ନେବେ। ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଦେଖି ନିଅନ୍ତୁ। ପ୍ରଥମେ ରହିଛନ୍ତି Skill Development and Technical Education Department ତରଫରୁ ପ୍ରେସିଡେଣ୍ଟ। ତାପରେ ଅଛନ୍ତି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ୱାର୍କିଂ ପ୍ରେସିଡେଣ୍ଟ। ଏହିପରି ଭାବରେ ଆପଣଙ୍କର ସମସ୍ତ department, Fisheries and Animal Research Department, Odisha Police Department, Women and Child Development Department, Health and Family Welfare Department, Revenue and Disaster Management Department। Then ରହିଲା ଆପଣଙ୍କର Micro and Small Medium Enterprise Department ତରଫରୁ ବି ରହିଛନ୍ତି। ଏହିପରି ଓଡ଼ିଶାର ସମସ୍ତ ବିଭାଗର NPS କର୍ମଚାରୀମାନେ ଗୋଟିଏ ପ୍ଲାଟଫର୍ମରେ ପାଖାପାଖି 36, 36 ଜଣ କର୍ମଚାରୀ ଏହି ନ୍ୟାସନାଲ୍ ଓଲ୍ଡ ପେନ୍ସନ୍ ସ୍କିମ୍ ମୁଭମେଣ୍ଟରେ ଓଡ଼ିଶାର ଭାଗିଦାରୀ ଭାବେ ଅଂଶଗ୍ରହଣ କରିଛନ୍ତି। ଚାଲନ୍ତୁ, ଏହି ନେତୃତ୍ୱ ବୃନ୍ଦଙ୍କୁ ହାତକୁ ଆମେ ସମସ୍ତେ ମଜବୁତ କରିବା, ଏକାଠି ହେବା ଏବଂ ଲଢ଼େଇ ଜୋରଦାର କରିବା ଏବଂ ଆଗାମୀ ନିର୍ବାଚନର ମୁଖ୍ୟ ଦାବି ରହୁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ। ଏକ ସ୍ୱର, ଏକ ମନରେ ଗୋଟିଏ କଥା, OPS, OPS ହିଁ ଆମର ଏକାନ୍ତ ଦାବି। ଧନ୍ୟବାଦ।